ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ବଡ଼ କଥା ସେୟାର କରିବାକୁ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନଙ୍କ ଜୀବନ ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ କ'ଣ କେବେ କେଉଁ ପିମ୍ପୁଡ଼ିକୁ ନିରାଶ ହୋଇ ନିଜ ଘର ଆଡ଼କୁ ଫେରିଯିବାର ଦେଖିଛନ୍ତି? ଯେତେବେଳେ ପିମ୍ପୁଡ଼ି କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେ କେବେ ବି ହାର ମାନନ୍ତି ନାହିଁ। ଆପଣ କ'ଣ ଜାଣନ୍ତି, ଖରାଦିନରେ ପିମ୍ପୁଡ଼ି ବହୁତ ଖାଦ୍ୟ ସଂଗ୍ରହ କରି ରଖିଥାଏ, ବର୍ଷା ଏବଂ ଶୀତ ଦିନରେ ନିଜ ଘରୁ ବାହାରକୁ ବାହାରି ପାରିବ ନାହିଁ ବୋଲି। ସାଙ୍ଗମାନେ, ଆମେ ପିମ୍ପୁଡ଼ିଠାରୁ ବହୁତ କିଛି ଶିଖିପାରିବା। ପିମ୍ପୁଡ଼ିର ଆତ୍ମଜୀବନୀ ବହୁତ ସିମ୍ପଲ୍ ଏବଂ ପାୱାରଫୁଲ୍ ଅଛି। ଆଜି ମୁଁ ଆପଣଙ୍କୁ 3ଟି କଥା କହିବି ପିମ୍ପୁଡ଼ିମାନଙ୍କ ବିଷୟରେ। ଏ କଥାକୁ ଆପଣମାନଙ୍କ ଜୀବନରେ ଆପ୍ଲାଏ କରିବା ଜରୁରୀ। ପ୍ରଥମ କଥା, ଶେଷ କେବେ ଛାଡ଼ନ୍ତୁ ନାହିଁ। ଯଦି ଆପଣ ପିମ୍ପୁଡ଼ିର ରାସ୍ତା ରୋକିବେ, ପିମ୍ପୁଡ଼ି କେବେ ବି ରହିବେନି। ସେ କିଛି ନା କିଛି ରାସ୍ତା ଖୋଜିବେ। ସେ ଉପରକୁ ଚଢ଼ିବେ, ତଳେ ବୁଲିବେ, କିନ୍ତୁ କିଛି ନା କିଛି ରାସ୍ତା ଖୋଜି ଆଗକୁ ଚାଲିଯିବେ। ସେ କେବେ ବି ହାର ମାନିବେ ନାହିଁ। ଦରକାର ପଡ଼ିଲେ ନୂଆ ରାସ୍ତା ମଧ୍ୟ ତିଆରି କରି ଆଗକୁ ଚାଲିଯିବେ। କିନ୍ତୁ ଆମେ ଟିକେ ପରିଶ୍ରମ କଲେ ଥକି ପଡ଼ୁଛେ। ଆମେ କରୁଥିବା କାମରେ କେହି ଯଦି ତ୍ରୁଟି ଅଛି କହିଲେ, ସେ ତ୍ରୁଟିଟିକୁ ସୁଧାରିବା ବଦଳରେ ସେ କାମଟିକୁ ହିଁ ଛାଡ଼ି ଦେଉଛେ। ଦ୍ୱିତୀୟ କଥା, ଯେକୌଣସି କଠିନ ପରିସ୍ଥିତିରେ ହାର ନ ମାନିବା, ଫ୍ୟୁଚର ପ୍ଲାନିଂ କରିବା। ପିମ୍ପୁଡ଼ି ଖରାଦିନରେ ଆରାମ ମौज ମସ୍ତି ଛାଡ଼ି ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି। ଠିକ୍ ସେହିପରି ଆମକୁ ବି ଭଲ ସମୟରେ ଆରାମ ମौज ମସ୍ତି ନ କରି ଫ୍ୟୁଚର ପ୍ଲାନିଂ କରିବା ଦରକାର। ଶୀତ ଓ ବର୍ଷା ଦିନରେ ପିମ୍ପୁଡ଼ି ଖରାଦିନ କଥା ମନେ ରଖିଥାନ୍ତି। କାରଣ ଯେତେବେଳେ ଆପଣଙ୍କର ଖରାପ ସମୟ ଚାଲିଛି, ଆପଣ ଭଲ ସମୟକୁ ମନେ ପକାନ୍ତୁ। ଆପଣଙ୍କୁ ଆତ୍ମଶକ୍ତି ମିଳିବ। ଆପଣଙ୍କର ଖରାପ ସମୟ ବି ସହଜରେ ବିତିଯିବ। ତୃତୀୟ କଥା, ତୁମେ ସବୁକିଛି ସମ୍ଭବ କରିପାରିବ। ପିମ୍ପୁଡ଼ିକୁ ଗଣିବା ଆସେନି। ସେମାନଙ୍କର ହିସାବ କିତାବ ହୁଏ ନାହିଁ। ପିମ୍ପୁଡ଼ି ସବୁକିଛି ଏକାଠି କରିଦିଏ ଯେତେ ସେ କରିପାରିବ। ଆମ ପରି ଛୋଟ ଛୋଟ କାମକୁ ଗଣନ୍ତି ନାହିଁ। ଛୋଟ ଛୋଟ ଖୁସିରେ ଆରାମ କରନ୍ତି ନାହିଁ। ଆପଣ ବି ଲଗାତାର ପ୍ରୟାସ କରନ୍ତୁ, ହାର ମାନନ୍ତୁ ନାହିଁ। ଯଦି ଆପଣ ବି ଜୀବନରେ ସଫଳତା ଚାହାନ୍ତି, ଆପଣ ଚାହାନ୍ତି କିଛି ବଡ଼ କରିବା ପାଇଁ, ଆପଣଙ୍କୁ ବି ପିମ୍ପୁଡ଼ିର ଏହି 3ଟି ଗୁଣ ନିଜ ଉପରେ ଆଣିବାକୁ ହିଁ ପଡ଼ିବ। ପ୍ରକୃତି ଆମ ଆଗରେ ଏତେ ବଡ଼ ଉଦାହରଣ ଦେଇଛି। ସଚ୍ଚୋଟତା, ସମର୍ପଣତା, କଠିନ ପରିଶ୍ରମ ଆପଣ ବି କରିଚାଲନ୍ତୁ। ଆପଣଙ୍କୁ ବି ସଫଳତା ଅବଶ୍ୟ ମିଳିବ।